सात राति 7 दिन बीतीଯିବ ହେଲେ ଆମ ପ୍ରଶ୍ନ ଉତ୍ତର ସରିବ ନାହିଁ ବା ଚାଟିକା ଆମେ ପର୍ବତ ଲାଗୁ अरे पर्वत पछरे करहब मु गोटे गुआटे बोलते उठे कर देख तो କି ମାନ ମାରି ପଛଳା ଭାଇ अरे किसी मारनी हो उड़ान उठे मारची तो ତ ଉଡ଼ାଣ କରି ବୁଡ଼େଇ ଦଉଛି ଭଲ କରି ସମାନ ଭାଇ ଦୟାକରି ଅନୁରୋଧ କରାଯାଉଛି କେହି